ନା କ'ଣ କରୁଛ? ପ୍ରାକ୍ଟିକାଲ କରୁଛି। ପ୍ରାକ୍ଟିକାଲ ନା କ'ଣ? କଣ୍ଟ୍ରୋଲ ଅଫ୍ ଡିସି ସାଉଣ୍ଡ ଜେନେରେଟର। କେମିତି କ'ଣ ଚାଲିବ ବୁଝାଅ? ଫାଷ୍ଟ ପ୍ରଥମେ ଆମେ ଏମସିବି ଅନ୍ କରିବା। ଏମସିବି ଅନ୍ କଲା ପରେ କିଛି ସମୟ ପାଇଁ ଏଟାକୁ ରଖିବା ଆମେ। ଆମର ଏମିତି ଦେଖିବା ଜିରୋ ହେଇସାରିଲା ପରେ ଆମେ ପ୍ରଥମେ ଷ୍ଟାର୍ଟ କରିବା। ଆମର କଣ୍ଟ୍ରୋଲ ଅଫ୍ ଡିସି ସାଉଣ୍ଡ ମୋଟର ଆଉ କେତେ ସ୍ପିଡ୍ ଘୁରିବାକୁ କେମିତି ମାପିବ ଡିଜିଟାଲ ଟେକ୍ନିକାଲ ତାକୁ ଆମେ ଚେକିଂ କରିବା ଯେ କେତେ ସ୍ପିଡ୍ଟା ଘୁରୁଛି। ପ୍ରଥମେ ଏଟାକୁ ଆମେ ହୋଲ୍ଡ କରିବା, ହୋଲ୍ଡ କରି ପ୍ରେସ୍ କରିବା। କେତେ ସ୍ପିଡ୍ରେ ଦେଖାଉଛି କେତେ ଆସିଲା ଆଉ ଥରେ 2162।